ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଆମ ଓଡ଼ିଆ ମାନଙ୍କର ଭାରି ପସନ୍ଦ ଦହିବରା ଆଳୁ। ସେଥିପାଇଁ ମୁଁ ଭିଜେଇ ରଖିଥିବା ବିରିକୁ ବାଟି ସେଥିରେ ଲୁଣ, ବେକିଂ ସୋଡା ଆଉ ସୁଜିକୁ ଗୋଳେଇ ତାକୁ 5 ଘଣ୍ଟା ରଖି ନେଇଥିଲି। ଏବେ ମୁଁ ପାଣି ହାତ ହେଇ ସବୁ ବରା ଗୁଡ଼ିକୁ ଛାଣି ନେବି। ହାତରେ ପାଣି ଟିକେ ଲଗେଇଲେ ବରା ଗୁଡ଼ିକ ଭଲ ହୁଏ। ଏବେ ତେଲ ପୁରା ତାତି ଗଲାଣି। ଏମିତି ଗୋଟେ ଗୋଟେ ବରା କରି ମୁଁ ତେଲରେ ଛାଣି ନେବି। ଏବେ ବରାର ଗୋଟେ ସାଇଡ୍ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି, ତାକୁ ମୁଁ ଓଲଟାଇ ନେବି ଆଉ ଗୋଟେ ସାଇଡ୍। ଏବେ ବରା ହେଇଗଲାଣି, ତାକୁ ଥଣ୍ଡା ପାଣିରେ ମୁଁ କିଛି ସମୟ ଭିଜିବାକୁ ଦେଇନେବି। ଏହାଦ୍ୱାରା ଦହିବରାଟା ନରମ ହୋଇଥାଏ। ମୁଁ ଏବେ ଦହି ପାଣି ପ୍ରସ୍ତୁତି କରିନେବି। ମୁଁ ଦହିରେ ଗୋଟେ ଗ୍ଲାସ ପାଣି ଦେଇନେଲି ଆଉ ତାକୁ ଭଲସେ ଗୋଳେଇ ନେଲି। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର ଦେଇ ତାକୁ ଭଲସେ ଗୋଳେଇ ନେଲି। ଏବେ ଦହି ପାଣି ପାଇଁ ମୁଁ ଛୁଙ୍କ ପ୍ରସ୍ତୁତି କରିନେବି। ମୁଁ ଗୋଟେ ଗିନାରେ ଅଳ୍ପ ତେଲ ନେଇନେଲି। ତାପରେ ସେଥିରେ ସୋରିଷ, ପାନମଧୁରୀ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେଲି। ତାପରେ ଅଳ୍ପ ଭୃସଙ୍ଗ ପତ୍ରକୁ ଫୁଟେଇ ନେଲି। ସେ ଛୁଙ୍କକୁ ମୁଁ ଦହି ପାଣିରେ ଦେଇ ଏବେ ଆମର ଦହି ପାଣି ପୁରା ପ୍ରସ୍ତୁତି ହେଇଗଲାଣି। ସେଥିରେ ମୁଁ ବନେଇ ରଖିଥିବା ବରାକୁ ଦେଇନେବି। ବରାରୁ ଭଲସେ ପାଣି କାଢି ତାକୁ ଦହି ପାଣିରେ ମୁଁ ଦେଇନେବି। ମୁଁ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇନେଲି। ବର୍ତ୍ତମାନ ଆମର ଦହିବରା ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ବନେଇବା ଆଳୁଦମ। ମୁଁ ଆଳୁକୁ ଭଲସେ ଧୋଇକି କାଟିକି ତାକୁ ସିଝେଇ ନେଲି। ଏବେ ସେଥିପାଇଁ ମସଲା ପ୍ରସ୍ତୁତି କରିନେବି। ଏବେ ମୁଁ ଗୋଟେ ଡିକ୍ଚିରେ ଅଳ୍ପ ତେଲ ନେଇନେଲି। ସେଥିରେ ଜିରା, ତେଜପତ୍ରୀ, ଶୁଖିଲା ଲଙ୍କା, ଅନାସୀ ଫୁଲ ଆଉ ଡାଲଚିନିକୁ ଦେଇ ଟିକେ ଭାଜି ନେଲି। ତାପରେ ସେଥିରେ ପିଆଜ ପକେଇକି ପିଆଜକୁ ଭଲସେ ଭାଜି ନେଲି। ପିଆଜ ଭାଜି ହେଇଗଲା ପରେ ଟମାଟୋ ଦେଇନେଲି। ଟମାଟୋରେ ଟିକେ ଲୁଣ, ହଳଦୀ ପାଉଡର ଆଉ ଲଙ୍କା ପାଉଡର ଦେଇ ତାକୁ ଟିକେ ଏପଟ ସେପଟ କରିକି ଟିକେ ଘୋଡ଼େଇ ନେଲି। ଟମାଟୋ ପୁରା ସିଝିଗଲା ପରେ ମୁଁ ସିଝେଇକି ରଖିଥିବା ଆଳୁକୁ ଭଲ ଦେଇନେଲି। ଆଳୁକୁ ଦେଇ ତାକୁ ଟିକେ ଏପଟ ସେପଟ କରିନେଲି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ନେବି ଫୁଟିବା ପାଇଁ ଆଉ ଗୋଟେ ଚାମଚ ଗରମ ମସଲା ଦେଇନେବି। ପିଆଜ ଭାଜି ହେବା ସମୟରେ ମୁଁ ସେତେବେଳେ ଅଦା ରସୁଣ ପେଷ୍ଟ ବି ଦେଇନେଇଥିଲି। ଆମର ଆଳୁଦମ ପୁରା ଫୁଟିଗଲାଣି, ପ୍ରାୟ ହେଇଗଲାଣି। ଆଉ ତାକୁ 5 ମିନିଟ୍ ଏମିତି ଫୁଟେଇ ନେବା। ଏବେ ଆଳୁଦମ ହେଇଗଲାଣି। ମୁଁ ଏବେ ସେଥିରେ ଧନିଆ ପତ୍ର ଦେଇନେଲି। ଏବେ ବର୍ତ୍ତମାନ ଆମର ଆଳୁଦମ ରେଡି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟକୁ ଦହିବରା ଆଉ ଆଳୁଦମକୁ କାଢି ନେଲି। ଏବେ ସେଥିରେ କଟା ହେଇଥିବା ପିଆଜ, ସେଉ ଆଉ ଧନିଆ ପତ୍ର ଦେଇନେବେ। ଯେହେତୁ ମୋ ପାଖରେ ସେଉ ନଥିଲା, ସେଥିପାଇଁ ମୁଁ ଆଉ ସେଉ ଦେଇନି। ଆପଣମାନେ ବି ଏମିତି ଥରେ ବନାନ୍ତୁ। ପୁରା ମାର୍କେଟ ଭଳି ଘରେ ବନେଇ ପାରିବେ ଆପଣ ଦହିବରା। ଏମିତି ବନାନ୍ତୁ ଆଉ ଖାଇକି କମେଣ୍ଟରେ କୁହନ୍ତୁ ଦହିବରା କେମିତି ଲାଗୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।